ମୁଁ ଭାବୁଛି ଓଡ଼ିଶାର ଯାହା ସମସ୍ୟା ଆମେ ଦେଖୁଛୁ, ଆମର ଗୋଟେ ସମୁଦ୍ରକୁ ସଂଖ୍ୟା ପାଣି, ତେଣୁ ମୁଁ ଭାବୁଛି ଯଦି ଆମେ ଗୋଟେ ସେତୁବନ୍ଧରେ ଗୁଣ୍ଡୁଚା ମୂଷା ବାଲି ଟିକେ ପକେଇଲା ଭଳିଆ ଆମେ ଗୋଟେ ସେତୁବନ୍ଧରେ ଟିକେ ବାଲି ପକାଉଛୁ ବୋଲି ଭାବୁଛୁ। ତେଣୁ ଯଦି ଆଉ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଯଦି କିଛି ପିଲାଙ୍କୁ ଦେଇପାରନ୍ତେ ତାହେଲେ ପିଲାମାନଙ୍କର ଉପକାର ହୁଅନ୍ତା। ବିଶେଷ ଭାବରେ ଇଏ ତ ଆମେ ଭୁବନେଶ୍ୱର ପିଲାଙ୍କୁ ଦେଲୁ, ବିଶେଷ କରି ଗ୍ରାମାଞ୍ଚଳ ମଫସଲ ପିଲାଙ୍କୁ ଦେବାଟା ନିହାତି ଦରକାର। ମୁଁ ଭାବୁଛି ଯେ ଆମେ ଯେଉଁ ଧାନ ବୁଣିଛୁ ତା ଦେହରୁ ବର୍ତ୍ତମାନ ଯାହା ସମାଜର ଅବସ୍ଥା ଯେ ବହୁତ ତ ଧାନ ବାଳୁଙ୍ଗା ହେଇଯିବ, କିଛି ଗଜା ହେବ ନିଶ୍ଚୟ। ଆମେ ଆଜି ପାଞ୍ଚ ଜଣ କି ଦଶ ଜଣ ପିଲାଙ୍କୁ ଦେଲୁ, ଯଦି ଜଣେ ବାପ ମା ପିଲାକୁ କହିବେ କି ପିଲା କହିବେ ଜଣେ ମୋ ସାଙ୍ଗ ପଢ଼ିବ, ମୁଁ ଭାବୁଛି କିଛି କାମ ଦେବ। YMC ଆଉ ଲୁହି ଏକାଡେମୀର ଯେଉଁ ମିଳି ପ୍ରୟାସ, ସେଥିରେ କିଛି ପିଲା ଯେଉଁମାନଙ୍କର ରିଏଲି ଅସୁବିଧା ଥିଲା ପଢ଼ିବାରେ, ଟ୍ୟାବ୍ ମିଳୁନଥିଲା କି ମୋବାଇଲ ଆଭେଲେବୁଲ ନାହିଁ, ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ସେମାନେ ଦେଇଛନ୍ତି। ଏବଂ ୟୁସୁଫ୍ ମେରଲି ସେଣ୍ଟର ଯେଉଁ ଟ୍ୟାବ୍ ବି ପଠେଇଛି, ପ୍ରଥମେ ପଠେଇଛି ଯେ ଏମାନେ ୟୁଜ୍ କରନ୍ତୁ, ସେଇଟା ତାଙ୍କୁ ଠିକ୍ ହେଉଛି ନା ନାହିଁ, ତାପରେ ଆଉ କିଛି ପିଲାଙ୍କୁ ବି ପଠେଇବାର ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା ଭେରି ସିଲେକ୍ଟିଭ ଛୋଟ ପ୍ରୟାସ, କିନ୍ତୁ ବଡ଼ ଉଦ୍ଦେଶ୍ୟ ଏଥିରେ ରହିଛି। ଏଥିରେ କେତେ ପିଲାଙ୍କୁ ଦିଆଗଲା ମ୍ୟାଟର କରୁନି, ଯେଉଁ ଇଣ୍ଟେନସନ୍ ଆମେମାନେ ଦେଖୁଛେ ଘରେ ଘରେ ବର୍ତ୍ତମାନ ଅନଲାଇନ୍ ପାଠପଢ଼ା, ପିଲାମାନଙ୍କର ଗୋଟେ ଇନଭେଷ୍ଟମେଣ୍ଟ ଇଏ ମାନେ 9-10 ହଜାର ଟଙ୍କା ଦରକାର ଗୋଟେ ଟ୍ୟାପ୍ ପାଇଁ ବା ମୋବାଇଲ ପାଇଁ, ବହୁତ ପରିବାର ଆଫୋର୍ଡ କରିପାରୁନାହାନ୍ତି। ଆଉ ସରକାର ମାନେ କରୋନା ପାଇଁ ସବୁ ବନ୍ଦ କରିଦେଉଛନ୍ତି, କିନ୍ତୁ ତା'ର ଯେଉଁ ରିପରକସନ୍, ଲୋକମାନଙ୍କର ଜୀବିକା ନାହିଁ, ପିଲାମାନଙ୍କର ପଢ଼ିବା ପାଇଁ ମୋବାଇଲ ନାହିଁ, ଅନଲାଇନ୍ ଖାଲି ପାଠପଢ଼ା ଚାଲିଛି। ଓଡ଼ିଶାରେ ଆଟଲିଷ୍ଟ 60% ଆରାଉଣ୍ଡ ପିଲା ତାଙ୍କର ଆକ୍ସେସ୍ ନାହିଁ ଅନଲାଇନ୍ ପାଠ୍ୟକ୍ରମରେ। ଆପଣମାନେ ଯଦି ଯେତେ ଦେଖିଥିବେ 40% ମାନେ ଗୁଡ଼େ ଜାଗାରେ ତ ନାହିଁ, ଜମା ନେଟୱାର୍କ ନାହିଁ ତେଣୁ ପଢ଼ିପାରୁନାହାନ୍ତି, ଆଉ ବହୁତ ଜାଗାରେ ପିଲାଙ୍କର ମୋବାଇଲ ବି ନାହିଁ। ତେଣୁ ମୁଁ ଏଇ ଯେଉଁ ଆଜି ଏମାନଙ୍କ ପ୍ରୟାସ ତାକୁ ଦେଖିଲା ପରେ ମୁଁ ବି ଓଡ଼ିଶା ସରକାରଙ୍କ ନିକଟରେ ଦାବି କରୁଛି ଯେ ଆପଣମାନେ ବିଚାର କରନ୍ତୁ, ଯେଉଁ ପିଲାମାନେ ରିଏଲି ଆକ୍ସେସ୍ ନାହିଁ, ଆଫୋର୍ଡ କରିପାରୁନାହାନ୍ତି, ଯଦି ଆହୁରି ଅଧିକ ଦିନ ଅନଲାଇନ୍ ପାଠପଢ଼ା ଚାଲୁଛି ତାହେଲେ ସମସ୍ତଙ୍କୁ ମୋବାଇଲ ଦେବାର ବା ଟ୍ୟାବ୍ ଦେବାର ବ୍ୟବସ୍ଥା କରାଯାଉ। ପିଲାମାନଙ୍କ ଭବିଷ୍ୟତ ଇଏ ନୁହଁ, ଇଏ ଦେଶର ଭବିଷ୍ୟତ ବି ତିଆରି ହେଉଛି, ଓଡ଼ିଶାର ଭବିଷ୍ୟତ ତିଆରି ହେଉଛି। ଆମେ କ'ଣ ଫ୍ରି ବାଣ୍ଟୁଛେ ଅଲଗା କଥା, କିନ୍ତୁ ଦେଶର ଭବିଷ୍ୟତ ପାଇଁ ଆଟଲିଷ୍ଟ ଏତିକି କରିପାରିବା କଥା, ସରକାର ଯଦି କରିପାରିବେ ବହୁତ ଭଲ ହୁଅନ୍ତା। ନଚେତ୍ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ବି ମୁଁ ଅନୁରୋଧ କରୁଛି, ଆମ ନିଜ ସାଧ୍ୟ ମତେ କେଉଁଠି କେମିତି ହେଲ୍ପ କରିକି ଏ ପରିସ୍ଥିତିକୁ, କିନ୍ତୁ ସରକାରଙ୍କର ଗୁରୁଦାୟିତ୍ୱ ରହିଛି ଆଉ ସରକାର ଏହାକୁ ଗ୍ରହଣ କରିବା।